ଫ୍ରେଣ୍ଡସ୍, ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଖୁସିରେ ଥିବେ। ଘରେ ସର୍ବଦା ସୁଖ, ଶାନ୍ତି, ଶ୍ରୀ ବୃଦ୍ଧି ପାଇଁ ଆଜି ଆମେ ଉପାୟ କରିବା। ଦେଖନ୍ତୁ, ଗୋଟେ ଘରେ ସମସ୍ତେ ଖୁସିରେ ଥିବେ, ହସ ଖୁସିରେ ସେମାନଙ୍କ ଦିନ ବିତାଉଥିବେ, କାହାରି ସାଥିରେ ସେମାନଙ୍କ କୌଣସି ଦ୍ୱନ୍ଦ୍ୱ ନଥିବ, ଝଗଡ଼ା ନଥିବ। କିନ୍ତୁ ହଠାତ୍ ସେଇ ଘରେ ଝଗଡ଼ା ଷ୍ଟାର୍ଟ ହେଇଯାଏ, ସୁଖ ଶାନ୍ତି ଭାଙ୍ଗିଯାଏ, ଜଣେ ଆଉ ଜଣଙ୍କ ମୁହଁ ଦେଖିବାକୁ ଚାହାନ୍ତିନି କିମ୍ବା ଧନର ମଧ୍ୟ ଅଭାବ ହୁଏ, ଧନ ଆସେନି। ଦୋକାନରେ ମଧ୍ୟ ସେଇ ଜିନିଷ ହୁଏ। ଭଲ ଚାଲୁଥିବା ଗୋଟେ ଦୋକାନ, ହଠାତ୍ ଗ୍ରାହକ ଆସିବେନି, ଗ୍ରାହକ ଆସି ଫେରିଯିବେ। ଯିଏ ବି ଆସିବ, ଦୋକାନଦାର ସାଙ୍ଗରେ ଝଗଡ଼ା ହେବ। ଏସବୁ ଜିନିଷ ହୁଏ କାହିଁକି? ପ୍ରଥମେ ଆମେ ଜାଣିବା ଏଇ ଜିନିଷ କାହିଁକି ହୁଏ। ତ ଏ ହେଉଛି ନକାରାତ୍ମକ ଶକ୍ତି। ସେତେବେଳେ ଆପଣ ଜାଣିନେବେ ଯେ ନକାରାତ୍ମକ ଶକ୍ତି ଘରେ କିମ୍ବା ଦୋକାନରେ, ଦୋକାନ ଯଦି ହେଇଥିବ ଦୋକାନରେ କିମ୍ବା ଘରେ ଯଦି ଏପରି କଳି ଝଗଡ଼ା ଷ୍ଟାର୍ଟ ହେଇଯିବ, ଜାଣିବେ ନକାରାତ୍ମକ ଶକ୍ତି ପ୍ରବେଶ କରିସାରିଛି। ତ ଏଇଥିପାଇଁ ଆମେ କ'ଣ କରିବା? ସହଜ ଉପାୟଟିଏ। ପ୍ରତ୍ୟେକ ଶନିବାର ଦିନ ଆପଣ ପାଣିରେ କିଛି ଲୁଣ ମିଶାଇ ସେ ଲୁଣ ପାଣିରେ ଘରଟାକୁ ପୋଛି ଦିଅନ୍ତୁ। ଲୁଣ ବହୁତ ଶକ୍ତିଶାଳୀ। ଆପଣ ଭାବିବେନି ଲୁଣ ଗୋଟେ ସାଧାରଣ ଜିନିଷ, ବହୁତ ଶକ୍ତିଶାଳୀ। ସେଥିରେ ଯଦି ଆମେ ଘର ପ୍ରତ୍ୟେକ ଶନିବାର ଦିନ ପୋଛିଦେବା, ତାହେଲେ ସେହି ନକାରାତ୍ମକ ଶକ୍ତି ଅଟୋମେଟିକ୍ ଚାଲିଯାଏ, ସକାରାତ୍ମକରେ ପରିଣତ ହୋଇଯିବ ଆଉ ଯେଉଁ ସୁଖ ଶାନ୍ତି ଆସିବା କଥା ଘରେ ଆସିଯିବ। ଏଇ ହେଲା ପ୍ରଥମ ଉପାୟ। ଦ୍ୱିତୀୟ ଉପାୟଟି ହେଉଛି, ଆପଣ ଯେତେବେଳେ ବି ଘର ଓଳଉଛନ୍ତି, ଠାକୁର ଘର ଓଳଉଥିବେ କିମ୍ବା ସେଇ ଗୋଟେ ଝାଡ଼ୁରେ ଠାକୁର ଘର ବି ଓଳଉଥିବେ ଆଉ ଘର ବି ଓଳଉଥିବେ, ତ କ'ଣ କରିବେ? ସେଇ ଯେଉଁ ଝାଡ଼ୁରେ ଆପଣ ଘର ଓଳଉଥିବେ, ସେ ଝାଡ଼ୁକୁ କିଛି ଗୁପ୍ତ ଜାଗାରେ ରଖିଦେବେ। ଗୁପ୍ତ ଜାଗା ଅର୍ଥ କାହାରି ବାହାର ଲୋକଙ୍କର ନଜର ସେଥିରେ ଲାଗିବା କଥା ନୁହେଁ। ଯଦି ଦୋକାନ ହେଇଥିବ, ଦୋକାନରେ ମଧ୍ୟ ସେ ବ୍ୟବସ୍ଥା କରନ୍ତୁ। ସେଇ ଯେଉଁ ଝାଡ଼ୁରେ ଆପଣ ଦୋକାନଟାକୁ ଓଳଉଥିବେ, ସେଇ ଝାଡ଼ୁକୁ କାହାରି ଯେପରି ଦେଖିପାରିବେନି, ନଜର ଲାଗିବନି, ସେଇ ହିସାବରେ ଝାଡ଼ୁକୁ ରଖିବେ। ଏଇ ଉପାୟର ଚମତ୍କାର ଆପଣ ଦେଖିବେ। କରିକି ଦେଖନ୍ତୁ, ଖୁବ୍ ଭଲ କାମ ଦିଏ ଆଉ ଘରେ ସୁଖ, ଶାନ୍ତି, ଶ୍ରୀ ବୃଦ୍ଧି, ଧନ ବି ଆସିବା ଷ୍ଟାର୍ଟ ହେଇଯିବ। ମା ଲକ୍ଷ୍ମୀଙ୍କ କୃପା ହେବ, ସୁଖ ଶାନ୍ତି ହେବ, ଘରେ କଳି ଝଗଡ଼ା ବନ୍ଦ ହେଇଯିବ, ସମସ୍ତେ ପୁଣି ସ୍ନେହ ମମତାରେ ବାନ୍ଧି ହେଇଯିବେ ଆଉ ସୁସ୍ଥ ସଂସାର କରିବେ। ଏ ହେଉଛି ଆଜିର ଛୋଟ ଭିଡ଼ିଓଟି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।